ଏଇଗାଡ଼ିଟା ଭଲ ଲାଗୁଛି ନା, ବେପର ଲାଗୁଛି, ହାଇଟ୍ ବି ଅଛି, ଏଇଟା କ'ଣ ନା FZS, ଦେଖିବା ଆକୁ ଟିକେ ଟେଷ୍ଟ କରିବା ତାପରେ ଦେଖିବା ନା। ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଯଦି ଭଲରେ ଥିବେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆଜିର ଏକ ନୂଆ ବ୍ଲଗ୍, ବ୍ଲଗ୍ ନମ୍ବର 15କୁ ଆପଣମାନଙ୍କୁ ୱେଲକମ୍। ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଦ ଇଞ୍ଜିନିୟର ବ୍ଲଗ୍। ଯଦି ଆପଣ ନୂଆ ଆସିଛନ୍ତି ମୋ ଚ୍ୟାନେଲ୍କୁ, ସିଧା ଯାଇକି ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ବ୍ଲଗ୍ଟି ଆଜି ଇଣ୍ଟରେଷ୍ଟିଂ ହେବ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଆସୁଛି ଆଜି, ଆଉ ତାରି ପାଇଁ ଆମେ ଯାଉଛୁ ଆଜି ଭାଇର ମୋର। ଆଉ କ'ଣ କରିବା, ବ୍ଲଗ୍ ନମ୍ବର 15କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କରିବା। ଚାଲ ଯିବା, ଏବେ ଯିବାର ତ ଅଛି ଜଗତପୁର, ତ ଆମେ ସେଠି ଯାଇକି ଷ୍ଟାର୍ଟ କରିବା ଆଉ, ରୋଡ଼ରେ ବି କିଛି କରିବା ହେଲା, ଯିବା। ଆଉ ଏବେ ତ ଆମେ ବାହାରି ଗଲୁଣି ଜଗତପୁର ପାଇଁ, କିନ୍ତୁ ବାଟରେ ଦେଖିପାରୁଥିବେ ବହୁତ ଜୋରରେ ମେଘ ଆସିଛି, କିନ୍ତୁ ସାଇଡ଼ର ନଜାରା ବି ସେଇଭଳିଆ, କାରଣ ସାଇଡ଼ରେ ଯେଉଁ ଜମି ମାନେ ଅଛି, ମାନେ ବିଲରେ ଯେଉଁ ଚାଷ କରୁଛନ୍ତି, ତାକୁ ଦେଖିଲେ ମାନେ ଆପଣ ବୋଧେ ଆସିବେନି ଏଠୁ, କାରଣ ବହୁତ ମାନେ ସୁନ୍ଦର ଜାଗା ଏଇଟା, ରୋଡ଼ ବି କାଚ। ଆଉ ଚାଲ ଦେଖିବା, ଟିକେ ଗୀତ ବି ତ ଶୁଣିବା। Didn't hear the sirens, I didn't wanna see the warning signs, and now I pay the price, yeah. Oh, I should've known it hits me like a tidal wave every time you say my name. It hits me like a tidal wave. ଫାଇନାଲି ଆମେ ଆସିକି ପହଞ୍ଚିଗଲେ ସେ ଜାଗାରେ ଯେଉଁଥିପାଇଁ ଆମେ ଆଜି ଆସିଛେ। ଆଉ ଆପଣମାନେ 80% ତ ଜାଣିସାରିବେନି, କାରଣ ମୋ ପାଖରେ ଅଛି ବହୁତ ସାରା ଗାଡ଼ି, ଆଉ ଏଠୁ ଆମେ ଚଏସ୍ କରିବା। କଲର୍ ଗାଡ଼ିଟା ଭଲ ଲାଗୁଛି ନା, ଚଉଡ଼ା ବି ଅଛି, ଏଇଟା କ'ଣଟା FZS ନା, ଏଇଟା ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇଯିବା, ଦେଖିବା କେମିତି ଭଲ ଲାଗୁଛି ଯଦି ନେବା। କ'ଣ କରିବା, ଟେଷ୍ଟ ଡ୍ରାଇଭ୍ ନେଲା ବେଳକୁ ତ ବସା ହେଲାଣି, ଆଉ କ'ଣ, ଆଉ ବାହାରି ଯାଆନ୍ତେ ଯେ ରେନିକୋଟ୍ ତ ନାହିଁ ପାଖରେ, ଦେଖିବା ଅପେକ୍ଷା କରିବାକୁ ପଡ଼ିବ, ବର୍ଷା କମ୍ ହେଲେ ହିଁ ଯିବା ନା, ନହେଲେ ତ ଏମିତିରେ ହିଁ ଭିଜିଯିବା। ଦେଖାଯାଉ କ'ଣ ହେଉଛି ଆଜି, ଯିବାକୁ ତ ଫାଇନାଲି ଏବେ ବର୍ଷା ଟିକିଏ ଜଷ୍ଟ କମିଲା, ଆଉ ଭାଇ ବାହାରିଲା ଟେଷ୍ଟ ଡ୍ରାଇଭ୍ରେ, ଟିକିଏ ଗାଡ଼ିଟା ଚେକ୍ କରିବ ଠିକ୍ଠାକ୍ ଅଛି କି ନାହିଁ, ଆଉ ତାପରେ ଦେଖିବା ଡିସାଇଡ଼୍ କରିବା। ଆଉ ଗାଡ଼ି ତ ଭଲ ବି ଲାଗୁଛି ନୂଆ ଗାଡ଼ିଟା, ଚାଲୁ ଦେଖିବା ଆମର କ'ଣ ଅଛି, ଆମେ ବସିକି ଦେଖିବା। ତ ଫାଇନାଲି ଏବେ ସେଇ ଟାଇମ୍ ଆସିଗଲା ଯେତେବେଳେ ମୁଁ ଟିକେ ଟେଷ୍ଟ ଦେଇନି, ଏବେ ଆଉ ଲେଟ୍ କରିବ ନାହିଁ, ସିଧା ହେଲମେଟ୍ ପିନ୍ଧିଦେବା, ଆଉ ହେଲମେଟ୍ ପିନ୍ଧା ହେଇଗଲା କ'ଣ, ଏବେ ଯିବା ବାହାରିବା ଟିକେ ଡ୍ରାଇଭ୍ ପାଇଁ, ଆଉ ଲେଟ୍ କରିବାର ନାହିଁ, ଜଲ୍ଦି ଯିବା। It's been like a tidal wave every time you say my name. It's been like a tidal wave. It's been like a tidal wave. Tidal wave. Finally friends, ଏବେ ସେଇ ସ୍ୟାଡ୍ ଟାଇମ୍ ଆସିଗଲା, ମାନେ ଦୁଃଖଦ ଟାଇମ୍, ଯେଉଁଠି ଆମର ମୋଷ୍ଟ ଫେଭରେଟ୍ ଆପାଜିକୁ ଆମକୁ ଏବେ ବାଏ ବାଏ କରିବାକୁ ପଡ଼ିବ, କାରଣ ଆମକୁ ତ ସେଇଟା ନେବାର ଥିଲା FZS-ଟା, ତ ଆକୁ ଟିକେ ଏକ୍ସଚେଞ୍ଜ କରିଦେବା, ଆଉ ଏକ୍ସଚେଞ୍ଜ କରିକି ସେଇଟା ନେବା। ଫ୍ରେଣ୍ଡସ୍, ଏବେ ଆପଣ ଭାବୁଥିବେ କି ଆମେ ଓଲ୍ଡଟା କାହିଁ ଯାଉଛୁ, ଆଉ ଗାଡ଼ି ଗୁଡ଼ା କାହିଁ ସାଇଡ଼୍ରେ ଠିଆ ହେଇଛି। ଆକ୍ଚୁଆଲି କଥା କ'ଣ କି, ଆମେ ତ ସିଧା ଯାଉଥିଲୁ, କିନ୍ତୁ ବାଟରେ ଏକ ମର୍ଡ଼ର ହେଇଯାଇଥିଲା, ତ ସେଠି ଲୋକମାନେ ରାସ୍ତା ଜାମ୍ କରିଦେଇଥିଲେ, ଆଉ ନା ଏପଟ ଲୋକ ସେପଟକୁ ଯାଇପାରୁଛନ୍ତି, ନା ସେପଟ ଲୋକ ଏପଟକୁ ଆସିପାରୁଛନ୍ତି, ତ ଆମକୁ ସେଠି ସଜେସନ୍ କଲେ ଯେ ଆଗକୁ ଯାଇକି ଗୋଟେ ସର୍ଟକଟ୍ ନେଇକି ଡାଇରେକ୍ଟ ହାଇୱେ ଉପରକୁ ବାହାରିବା ପାଇଁ, ଆମେ ସେଇଆ କରୁଛୁ, ପଛୁଆ ଯାଇକି କ'ଣ କରିବା, କିଛି ତ ଉପାୟ ନାହିଁ, ଆଉ ଲୋକଙ୍କୁ ତ ନ୍ୟାୟ ମିଳିବା ଦରକାର, ସେଥିପାଇଁ ସେମାନେ ରାସ୍ତା ରୋକ କରିଛନ୍ତି, ତ ଆମେ କ'ଣ କରିବା, ସିଧା ଯାଇକି ଆମେ ଆମ ବାଟରେ ଯିବା। ଆଉ ଚାଲ ଦେଖିବା। ସବୁ ସେଟେଲ୍ କରିସାରିଲା ପରେ ଏବେ ଆମେ ଘରକୁ ଫେରିବା, ଆଉ ଫେରିବା ବାଟରେ ତ ଆପଣ ଜାଣିଛନ୍ତି ଆମେ ଆତ୍ମସ୍ଫିୟର କେତେ ଲଭ୍, ତ ଡେରି କରିବା ନାହିଁ,
କାରଣ ଏଇ ନଜାରା ଆଉ ତ ଆଗକୁ ମିଳିପାରେ ନ ମିଳିପାରେ, କାରଣ ମନସୁନ୍ ତ ଯିବା ଉପରେ ଟିକେ ନଜାରା ନେଇଯିବା ଏବେ। ଏ ଆମେ ଆସିଗଲୁ ହାଇୱେ ଉପରକୁ, ଆଉ ପଛରେ ତ ସେପଟେ ବାଟ ବନ୍ଦ ଥିଲା ମୁଁ ଯାହା କହିଲି, ଆଉ ଏପଟେ ଗୋଟେ ଗାଁ ଭିତରେ ସର୍ଟକଟ୍ ନେଇକି ଆମେ ଆସିକି ପହଞ୍ଚିଗଲୁ ଏବେ ହାଇୱେ ଉପରେ। ଏବେ ଯିବା, ଏବେ ତ ଭୋକ ଜୋରସେ ହେଲାଣି, କାରଣ ଟାଇମ୍ ଆସିକି 3:30 ହେଲାଣି, ଆଉ କିଛି ଖିଆ ହେଇନି, କାରଣ ଏଇ କାମରେ ତ ଆମେ ବ୍ୟସ୍ତ ରହିଯାଇଥିଲୁ। ତ ଏବେ ଆମେ ଯିବା ଜୋବରା ପାଖରେ ଏକ ବିରିୟାନୀ ସେଣ୍ଟରକୁ, ଆଉ ବିରିୟାନୀ ଟିକେ ବାଡ଼େଇଦେବା। ଆଜି ସୋମବାର ତ କ'ଣ କରିବା, ଭେଜ୍ ବିରିୟାନୀ ଟିକେ ଖାଇବାକୁ ପଡ଼ିବ। ଆଉ ଆପଣ ସାଇଡ଼୍ରେ ଦେଖିପାରୁଛି, ଆଇ ଲଭ୍ କଟକ, ଓ ମାଇ ଗଡ଼। ଏଇଟା ଆମ କାମରେ ବିରିୟାନୀ, ଭେଜ୍ ବିରିୟାନୀ ହେଲା, ଚିକେନ୍ ବିରିୟାନୀ ଜମା ନୁହଁ, କାରଣ ଆଜି ସୋମବାର ମୁଁ ଆଇଁଷ ଖାଇନି। ତ ଭାଇ ଆମର ଦେଇଦେଲେ 2 ପ୍ଲେଟ୍। ଏବେ ଓ ଫାଇନାଲି ଏତେ ଡ୍ରାଇଭ୍ ପରେ ଆମେ ଆସିକି ପହଞ୍ଚିଗଲୁ ଆମ ପ୍ଲେ ଗ୍ରାଉଣ୍ଡ ପାଖରେ, ଆଉ ଏପଟ ଟିକେ ପଳେଇ ଆସିଲୁ, କାରଣ ଟିକେ ଗଛ ତଳେ ଆସିବାର ଫିଲିଂ ଅଲଗା ନା। ତ ଆସିଗଲୁ ଆମେ, ଏବେ ଯିବୁ ଟିକେ ଘରକୁ ଯିବା, ଆଉ ଏବେ ଜମା ଲେଟ୍ କରିବା ନାହିଁ, ସିଧା ଘରକୁ ଯିବା। ଆଉ ଦେଖିବା ଯେତେ ଜଲ୍ଦି ହବ ବ୍ଲଗ୍ଟାକୁ ଏଡିଟ୍ କରିବା, କାରଣ ମତେ ଲାଗୁଛି ଆଜି ଟିକେ ଲେଟ୍ ହବ, କାରଣ ଘରକୁ ଗଲେ ତ ଏଇନା ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ଥିବ, ବିରାଟ କୋହଲି ଆଜି ଧୋଉଥିବ, ଦେଖିବା ଆସିକି ପହଞ୍ଚିଗଲୁ। ଆଉ କ'ଣ କରିବା, ଆମ ବ୍ଲଗ୍ ନମ୍ବର 15 ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଭିତରେ ବହୁତ କିଛି ହେଇଛି। ଆମର ତ ଗାଡ଼ି ଆସିଗଲା, ଆଉ ଆପାଚିକି ଆମେ ବାଏ ବାଏ କରିଦେଲୁ, FZ-କୁ ହାଏ କରିକି ନେଇ ପଳେଇ ଆସିଲୁ। ତ ଦେଖିବା ଏବେ କେମିତି ଚାଲୁଛି ଗାଡ଼ି, ଆଉ ଆଗକୁ ବି ବ୍ଲଗ୍ ବନେଇବା ସେଥିରେ। ତ ଆଜିର ବ୍ଲଗ୍ଟିକୁ ଏଇଠି ମୁଁ ଭାବୁଛି ୱାଇଣ୍ଡ ଅପ୍ କରିଦେବା, କାରଣ ବହୁତ ଲେଟ୍ ହେଇଗଲାଣି, ଏବେ ଏଡ଼ିଟ୍ କରିକି ସେଣ୍ଡ କଲାବେଳକୁ ଟିକେ ତ ଲେଟ୍ ହେଇଯିବ, ଆଜି ରେଗୁଲାର ଟାଇମ୍ରେ ଯାଇପାରିବନି। ତ କିଛି ମାଇଣ୍ଡ କରିବନି, କାରଣ ନେକ୍ସଟ ଟାଇମ୍ରୁ ଠିକ୍ ଟାଇମ୍ରେ ବ୍ଲଗ୍ ଯିବ, ଠିକ୍ ଅଛି। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୁଁ ଏଠି ରହିଲି, ଜୟ ଜଗନ୍ନାଥ, ଥ୍ୟାଙ୍କ୍ ୟୁ।